ଆପଣ ଲୋଭି ବି ନୁହନ୍ତି? ନା ମୁଁ ଲୋଭନି, ମୋତେ ଯେତିକି ମିଳେ ମୁଁ ସେଥିରେ ଖୁସି। ତାହେଲେ ଦେଶରେ ଏତେ ଗୁଡ଼ାଏ ଆଶ୍ରମ କେମିତି ଅଛି ଆପଣଙ୍କର? ବିଭିନ୍ନ ଜାଗାରେ ଆଶ୍ରମ, ଓଡ଼ିଶାରେ ଏତେ ଆଶ୍ରମ, ଝାଡ଼ଖଣ୍ଡରେ, ବିହାରରେ, ପଶ୍ଚିମବଙ୍ଗରେ, ରାଜସ୍ଥାନରେ ଏତେ ଆଶ୍ରମ ଆପଣ କେମିତି ତିଆରି କରିପାରିଲେ? କେବଳ ମୋର କଥା ଶୁଣି ମୋର କାମ ବିଷୟରେ ଲୋକ ଅବଗତ ହେଇ ସେମାନେ ତାଙ୍କ ନିଜ ତରଫରୁ ସବୁ କଥା କରିଛନ୍ତି। ମୁଁ କାହାକୁ ନିର୍ଦ୍ଦେଶ ଦେଇନି ଏଠି ମଠ କର କି ଏଠି କର, କିନ୍ତୁ ମଠ ଯଦିଓ ହେଇଛି ସେଗୁଡ଼ାକ ସବୁ ସ୍କୁଲରେ ପରିଣତ ହେବ। ଆପଣ ପରିବେଶ ସଚେତନତାର ବାର୍ତ୍ତା ଦିଅନ୍ତି, କ'ଣ କାମ କରନ୍ତି ପରିବେଶ ପାଇଁ? ଆପଣ କାହିଁକି ପରିବେଶ ସଚେତନତାର ବାର୍ତ୍ତା ଦେବା ପାଇଁ ଆପଣ ଚିନ୍ତା କରନ୍ତି? ନଦୀ ବଞ୍ଚାଅ, କୃତ୍ରିମ ଜଙ୍ଗଲକୁ ସୁରକ୍ଷା କର, ହେଣ୍ଟାଳ ଜଙ୍ଗଲ ସୃଷ୍ଟି କର, ଝାଉଁ ବଣ ସୃଷ୍ଟି କର, ଉତ୍ତାପରୁ ରକ୍ଷା ପାଇବା ପାଇଁ ତାଳ ଗଛ ଭଳି ଡେଙ୍ଗା